ଇତିହାସ ଆଜି ବି ଏମାନଙ୍କ ପାଇଁ ଏକ ଅଜଣା ଶବ୍ଦ। ସ୍ୱାଧୀନତାର ସାତ ଦଶନ୍ଧି ପରେ ବି ବିକାଶର ଛାଇ ଛୁଇଁନି ଅନେକ ସୀମାନ୍ତ ଗାଁକୁ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆବାରୀ ପଞ୍ଚାୟତ ଓଡ଼କପା ଗାଁର। ଗାଁକୁ ଯିବା ପାଇଁ ହେଲେ ଘଞ୍ଚ ଜଙ୍ଗଲ ଭିତରେ ପ୍ରାୟ 3 କିଲୋମିଟର ରାସ୍ତା ଏଭଳି ଚାଲି ଚାଲି ଯିବାକୁ ହୁଏ। ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲା ସୀମାନ୍ତରେ ଥିବା ଏହି ଗାଁ ଆଜି ବି ବିକାଶଠାରୁ ବହୁ ଦୂରରେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ପିଇବା ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ରାସ୍ତା ନାହିଁ, ଘାଟ ନାହିଁ, ଆଉ କୁପଟୁ ବୋଲେ ରାସ୍ତା ନାହିଁ, ଆଉ ଜ୍ୱର ମୁଣ୍ଡ ବଥା ହେଲେ କି ଡେଲିଭରି ହେଲେ କି ଆଉ ଖଟିଆ ସଜେଇକି ବୋହିକି ନେଉଛନ୍ତି ପୁଅ ପିଲାରାକ, ଆଉ ରାସ୍ତାଘାଟ ନାହିଁ, କ'ଣ କରିବ ଆଜ୍ଞା? ଏଇଟା ଜାଣିନାହାନ୍ତି ସରକାର ଲୋକ ଯେ ଆମ ଗାଁରେ ରାସ୍ତାଘାଟ ଟିକେ ଦେଉନାହାନ୍ତି, କି ଇଆଡ଼େ ଜଳ ଯୋଜନା ନାହିଁ ଯେ ନଳକୂଅଟେ ଦେଉନାହାନ୍ତି, ଭଲ କୂଅଟେ ଦେଉନାହାନ୍ତି, ଆମେ ଭଙ୍ଗା କୂଅରାକ ପାଣି ପିଉଛୁ ଛାଣିକି, ଆଉ କ'ଣ କରିବୁ? ଗରିବ ଲୋକ କୁଆ ଯିବୁ ଆଉ ଜଙ୍ଗଲକୁ ଯିବୁ ପାଣି ପାଇଁ ବୋଲି? ଅଭିଯୋଗ ଆଜ୍ଞା, ଆମ ଗାଁରେ ଦେଖ ରାସ୍ତାଘାଟ ନାହିଁ, ଏକରେ ଖାଇବାକୁ ପାଣି ବି ଟିକେ ନଳକୂଅ ବି ହେଇପାରୁନେ, ଗୋଟେ କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସ ତ ଏଇଠି ଆସିପାରୁନେ, ଭାଡ଼ିଆ କରିକି ଖଟିଆରେ ଭାଡ଼ିଆ କରିକି ଆମେ ନେଉଛୁ ଗୋଟେ 5-4 କିଲୋମିଟର, ତାପରେ ତାକୁ ନିଆହେଉଛି ମେଡିକାଲକୁ। ବିକାଶର ଛାଇ ମାଡ଼ି ନଥିବା ନୟାଗଡ଼ର ଏହି ସୀମାନ୍ତ ଗାଁରେ ଖୋଳାଯାଇଥିବା ଏକମାତ୍ର ନଳକୂପ ବର୍ଷ ବର୍ଷ ଧରି ଅଚଳ। ପିଇବା ପାଣି ପାଇଁ ଏକମାତ୍ର କୂଅ ଉପରେ ନିର୍ଭର କରୁଛନ୍ତି ସାରା ଗାଁର ଲୋକମାନେ। ଗାଁରେ ବିଜୁଳି ସଂଯୋଗ ହୋଇଥିଲେ ବି ନିୟମିତ ବିଦ୍ୟୁତ ଆସୁନାହିଁ, ପିଲାଙ୍କ ପଢ଼ିବା ପାଇଁ ସ୍କୁଲ କି ଅଙ୍ଗନବାଡ଼ି ମଧ୍ୟ ନାହିଁ। ପାଣି ଯୋଜନା ତ କିଛି ନାହିଁ, ଦେଖୁଛ ଆଜ୍ଞା, ପାଣି ଯୋଜନା କେଉଁଠି? ରାସ୍ତାଘାଟ ନାହିଁ କି କେଉଁଠି, ନଳକୂଅଟେ ନାହିଁ କି କେଉଁଠି, ପୋଖରୀଟେ ନାହିଁ, କ'ଣ କିଛି ଯୋଜନା ଦେଇନାହାନ୍ତି। କୂଅ ନିଜେ ମଧ୍ୟ ଏଇଟା ଖୋଳା ହେଇଛି, ନିଜ ହାତରେ ଖୋଳା ହେଇଛି, ପାଣି ଶୁଖିଯାଉଛି ଖରାଦିନି, ଖାଇବାକୁ ଭାରି ଅବସ୍ଥା। ବର୍ଷା ଦିନ ହେଲେ ତ ଦୁଇପଟେ ନଈ ତାଙ୍କର ବଢ଼ି ରହୁଛି, ତେଣୁ ବର୍ଷା ଦିନ ବି ଆସିବାକୁ ତାଙ୍କୁ ଭାରି କଷ୍ଟ ହେଉଛି। ତେଣୁ ଯଦି ଏ କଥା ସରକାରଙ୍କ କାନରେ ପଡ଼ିବ, ତାହେଲେ ନିଶ୍ଚିତ ସରକାର ଯଦି ତାଙ୍କ ପାଇଁ ରାସ୍ତାଘାଟର ସୁବିଧା କରିଦିଅନ୍ତେ, ତାହେଲେ ସେମାନେ ବୋଧେ ହୁଏ ସ୍ୱାଧୀନତାର ସ୍ୱାଦଟାକୁ ଚାଖିପାରନ୍ତେ। ସୀମାନ୍ତରେ ଅପହଞ୍ଚ ବିକାଶ ଓଡ଼କପା ଗାଁ ଏହାର ଏକ ନମୁନା ମାତ୍ର। ତେବେ ମୁଣ୍ଡିଆ ତଳର ଏହି ମେହନତି ମଣିଷକୁ କେବେ ମିଳିବ ସେମାନଙ୍କ ମୌଳିକ ଅଧିକାର? କେବେ ବିକାଶର ବର୍ଣ୍ଣ ଦେଖିବେ ଓଡ଼କପା ବାସିନ୍ଦା? ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।